ओला बाइक रे पल्सर किए रखुची यार। सो हेलो टू द ब्यूटीफुल पीपल आउट देयर, वेलकम बैक टू माय मिनी ब्लॉग। सो मु एठी बाहरिली घर को जीवा पई फॉर न्यू ईयर बिकॉज हॉस्टल रे किए भी नथिले, सो रही भी किछि लाभ नाही। सो ओला बाइक बुक करथिली बट बाइक रे आसला पल्सर ना पछरे धरिया को जगह अछि ताइरा रे दीदीटा बैग ସେଥିରେ ପୁଣି ବ୍ଲଗିଂ ବି କରିବାର ଅଛି। ମୋତେ ଏମିତି ଲାଗୁଥିଲା କେତେବେଳେ ଗଳି ପଡ଼ିବି ଇଜ୍ଜତର ସତ୍ୟାନାଶ ହେଇଯିବ। ବଟ୍ ଗୋଟିଏ କଥା ଏଠି ମୁଁ କହିବାକୁ ଚାହିଁବି, ଭୁବନେଶ୍ୱର ରାତିରେ ଦେଖିବାକୁ ବହୁତ ସୁନ୍ଦର। ଚାରିଆଡ଼େ ଖାଲି ଲାଇଟ୍ ଲାଗିଥିଲା ଆଣ୍ଡ ମୁଁ ସେମିତି ହେଇକି ପହଞ୍ଚିଗଲି ବସ୍ ଷ୍ଟାଣ୍ଡରେ। ଯେବେ ବି ମୁଁ ବସ୍ ଷ୍ଟାଣ୍ଡ ଆସେ ମୋତେ ଲାଗେନି ମୁଁ କେଉଁ ବସ୍ ଷ୍ଟାଣ୍ଡ ଆସିଛି, ମୋତେ ଲାଗେ ଯେ ମୁଁ କେଉଁ ଏୟାରପୋର୍ଟକୁ ଆସିଛି। ଏତେ ସୁନ୍ଦର ଭାବରେ ସବୁ ଜିନିଷ ସଜା ହେଇଛି, ବହୁତ ହିଁ ଭଲ ଲାଗେ ଦେଖିବାକୁ। एंड ମୁଁ ଖାଇନଥିଲି, ସୋ ଏଠି ମିଶନ ଶକ୍ତିରେ ଖାଇବାକୁ ଆସିଗଲି। ଆଣ୍ଡ ଏଇଟା ବି ଗୋଟେ ବହୁତ ଭଲ ପ୍ରୋଜେକ୍ଟ ଯେଉଁଟାକି ୱୁମେନ୍ ଏମ୍ପାୱାରମେଣ୍ଟର ବହୁତ ବଡ଼ ଏକ୍ଜାମ୍ପଲ୍। ସୋ ଏଠି ମୁଁ ଅର୍ଡ଼ର ଦେଇଥିଲି ଆଣ୍ଡ ସ୍ୟାଣ୍ଡୱିଚ୍ ଖାଇବାର ଥିଲା ବଟ୍ ଲେଟ୍ ହେବ କହିଲେ, ସୋ ମୁଁ ଏଠି ବର୍ଗର ମଗାଇ ଦେଇଥିଲି ବିକଜ ଅଲରେଡ଼ି ଲେଟ୍ ହେଇସାରିଥିଲା। ସୋ ଖାଇକି ମୁଁ ଏଠି ଆସିଗଲି ତଳକୁ ଆଣ୍ଡ ଏଠି ପ୍ଲାଟଫର୍ମ ଗୁଡ଼ାକ ଥାଏ ଯେଉଁଥିରେ କି ବସ୍ ଆସେ ଆଣ୍ଡ ମୋ ବସ୍ ବି ଆସିଯାଇଥିଲା। ସୋ ମୁଁ ଏଠି ବସିକି ବାହାରିଲି ଆଣ୍ଡ ମିଶିବା ନେକ୍ସଟ ବ୍ଲଗ୍ରେ। ବାଇ।